କିନ୍ତୁ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ ବିରାଟ କୋହଲିଙ୍କର ସବୁଠାରୁ ବଡ଼ ଫ୍ୟାନ୍ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ପିଣ୍ଟୁ ବେହେରା। ଆସନ୍ତା ରବିବାର କଟକ ବାରବାଟୀ ଷ୍ଟାଡିୟମଠାରେ ଭାରତୀୟ ଦଳ ସହ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟରେ ଯେଉଁ ତୃତୀୟ ଦିନିକିଆ ମ୍ୟାଚ୍ ହେବାକୁ ଯାଉଛି, ଏହି ମ୍ୟାଚ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜାରି ରହିଥିବା ବେଳେ ବିରାଟଙ୍କ ଫ୍ୟାନ୍ ପିଣ୍ଟୁ ମଧ୍ୟ ତୃତୀୟ ଦିନିକିଆ ମ୍ୟାଚ୍ଟି ବିଜୟ ଭାରତର ହେବ ବୋଲି ଆଶା ରଖିଛନ୍ତି। ତେବେ ମ୍ୟାଚ୍ ଦେଖିବା ସହ ବିରାଟଙ୍କ ସହ ସାକ୍ଷାତ କରିବା ନେଇ ସେ କେତେ ଉତ୍ସାହିତ, ସେ ନେଇ ପିଣ୍ଟୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାଶ ବେହେରା। ଆସନ୍ତା ରବିବାର ଦିନ କଟକର ଯେଉଁ ରହିଛି ବାରବାଟୀ ଷ୍ଟାଡିୟମ, ସେ ଷ୍ଟାଡିୟମରେ ହେବ ତୃତୀୟ ଦିନିକିଆ ମ୍ୟାଚ୍, ଯାହାକି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ। ତେବେ ଆମେ ଯଦି କହିବା ଭାରତର ଯିଏ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲିଙ୍କ ସବୁଠୁ ବଡ଼ ଫ୍ୟାନ୍, ଯାହାକି ଯେଉଁ ରହିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡର ପିଣ୍ଟୁ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା ଆଉ କ'ଣ କହିବେ। କଟକର ହେଉଛି ବାରବାଟୀରେ ଯେଉଁ ହେଉଛି ବିରାଟ କୋହଲି ଆସୁଛନ୍ତି, ଆପଣ ଦେଖିବାକୁ କେତେ ଉତ୍ସୁକ ଅଛନ୍ତି? ମୁଁ ତ ବହୁତ ଉତ୍ସୁକ ଅଛି, କାହିଁକିନା ମୁଁ ବହୁତ ଦୂର ଦୂର ଷ୍ଟାଡିୟମ ଯାଇ ମ୍ୟାଚ୍ ଦେଖେ, ତ ମୋ ନିଜ ମାଟିରେ ହେଉଛି ଏଇ ଓଡ଼ିଆଇ ମ୍ୟାଚ୍, ତ ମୁଁ ବହୁତ ଆଶାବାଦୀ ଅଛି କି ଏ ମ୍ୟାଚ୍ ବହୁତ ବଡ଼ ସ୍କୋର ହେବ ଆଉ କ୍ରାଉଡ଼ ବି ଫୁଲ୍ ସପୋର୍ଟ ଦେବେ, ଆଉ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଅଛି, ତ ବହୁତ ରନ୍ ଫରକରେ ଆମେ ମ୍ୟାଚ୍ ଜିତିବୁ। ପୂର୍ବରୁ ଯେହେତୁ ଦୁଇଟା ମ୍ୟାଚ୍ ହେଇଯାଇଛି, ଯଦି ଭାରତ କଥା କହିବା ବର୍ତ୍ତମାନ ଏଇଟା ତାଙ୍କର କରବା ମୋର ପରିସ୍ଥିତି ହେଇଛି କି ନାଇଁ, 1-1 ହେଇଛି, ବାକି ଇଣ୍ଡିଆ ତ 80-20 ଅଛି, ଇଣ୍ଡିଆ ତ 80% ଅଛି ଜିତି, କାହିଁକିନା ଆମ ଓଡ଼ିଶା ଆଉ କଟକର ଯେଉଁ କ୍ରାଉଡ଼ ଅଛନ୍ତି ନା, ତ ବହୁତ କ୍ରେଜ୍ ଅଛନ୍ତି, ତ ବହୁତ ସପୋର୍ଟ ମିଳିବ ଆମ ଇଣ୍ଡିଆ ଟିମ୍କୁ, ଆଉ ସେଇ ସପୋର୍ଟରେ ହିଁ ଇଣ୍ଡିଆ ଜିତିଯିବ। ବିରାଟ କୋହଲି କଥା କହିବା ବର୍ତ୍ତମାନ ଯେହେତୁ ରବିବାର ଦିନ ମ୍ୟାଚ୍ ହେବ, କେତେ ରନ୍ କରିବା ଆଶା ରଖୁଛନ୍ତି? ଆଉ ଯେହେତୁ ପୂର୍ବ ମ୍ୟାଚ୍ କଥା କହିବା, ଯେହେତୁ ଆଉଟ୍ ହେଇଯାଇଥିଲେ, ବର୍ତ୍ତମାନ କେତେ ଆଶା ରଖୁଛନ୍ତି? ଦେଖନ୍ତୁ, ଗୋଟେ କ୍ରିକେଟର ସବୁବେଳେ ତ ରନ୍ ବ୍ୟାଟ୍ରୁ ସବୁବେଳେ ଗୋଟେ ହିସାବରେ ବାହାରିବନି, ବାକି ଦୁଇ ମ୍ୟାଚ୍ରେ କିଛି ରନ୍ ଆସିନଥିଲା, ଏହି ମ୍ୟାଚ୍ରେ ମୋର ଆଶା ଅଛି କି ସାର୍ଙ୍କର ଯେଉଁ 183 ରନ୍ ସର୍ବାଧିକ ଅଛି, ସେଇ ରନ୍ ବି କ୍ରସ୍ କରି ସାର୍ ନୂଆ ରେକର୍ଡ଼ କରିବେ, 200 ରନ୍ ମୋର ମାରିବାର ଆଶା ଅଛି। ଏବେ ଯେଉଁ କଟକରେ ହେଉଛି, ଆଶା ରଖିବେ କି ସାର୍ଙ୍କ ସହିତ ମିଶିବେ ଆଉ କ'ଣ? ହଁ, ବହୁତ ଆଶା ଅଛି, କାହିଁକିନା ଓଡ଼ିଶାର ପୁଅ ମୁଁ, ତ ଓଡ଼ିଶାରେ ମ୍ୟାଚ୍ ହେବାକୁ ଯାଉଛି, ତ ମୁଁ ଓଡ଼ିଶାରେ ମିଶିଲେ ସାର୍ଙ୍କ ସହିତ ଆଉ ଟିକେ ଖୁସି ହେବି। ଆପଣ ଦେହରେ ବିରାଟଙ୍କ ପାଇଁ ଯେଉଁ ଫ୍ୟାନ୍ କଥା କହିବା, ବହୁତ ବଡ଼ ଫ୍ୟାନ୍, ସବୁଠି ଆପଣ ପରିଚିତ ହୋଇଛନ୍ତି, କେତେଟା ଟାଟୁ କରୁଛନ୍ତି? ମୋର ତ ଏବେକୁ 16 ଟାଟୁ ବନେଇ ସାରିଛି ସାର୍ଙ୍କର, ଯେମିତିକି ସବୁ ଏଚିଭମେଣ୍ଟ ହଉ କି ଅବୁଲା ଶ୍ରୁତି, ଯେମିତିକି ଅନୁଷ୍କା ମ୍ୟାମ୍ଙ୍କୁ ପ୍ରପୋଜ୍ କରିବା, ସଚିନ ସାର୍ଙ୍କୁ ରେସ୍ପେକ୍ଟ କରିବା, ଆଉ ଅଣ୍ଡର-19 ୱାର୍ଲଡ କପ୍ ଜିତିବା, ଯାହା ବି ଉପଲବ୍ଧି ଅଛି ମୁଁ ମୋ ବଡ଼ିରେ ବନେଇଛି। ଯେତେବେଳେ ମିଶୁଛନ୍ତି, ପୂର୍ବରୁ ଗୋଟେ ଥର ମିଶିଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ, ଆଉ ଯେଉଁ ବିଭିନ୍ନ କଥାବାର୍ତ୍ତା ହେଇଥିଲେ, କ'ଣ କଥା ହେଇଥିଲେ ଆଉ ବର୍ତ୍ତମାନ ଯେଉଁ ମିଶିଗଲା ସେ ମୁହୂର୍ତ୍ତ କେମିତି? ଦେଖନ୍ତୁ, ଯିଏ ନିଜ ଭଗବାନଙ୍କୁ ପାଖରେ ପାଇବେ ଆଉ କଳେଇ ଧରିବେ, ତାଠୁ ଆଉ ତ ଖୁସି ଆଉ କେଉଁଠି ମିଳିବନି। ବାକି ମୁଁ ସାର୍ଙ୍କ ସହିତ ବିଶାଖାପାଟନମରେ ମିଶିଥିଲି, ପ୍ରେସ୍ କନଫରେନ୍ସ ସରିଲା ପରେ ସାର୍ ମୋତେ କଳେଇ ଧରିଥିଲେ ଆଉ କହିଥିଲେ ପରେ ମିଶିବା ବୋଲି କହିଥିଲେ। ଆମ ସହିତ ଥିଲେ ଯିଏକି ପିଣ୍ଟୁ କଥା କହିବା, ଯିଏକି ବିରାଟର ସବୁଠୁ ବଡ଼ ଫ୍ୟାନ୍, ଏବଂ ତାଙ୍କ ଟାଟୁକୁ ନେଇ ବିରାଟ ମଧ୍ୟ ଅଧିକ ପ୍ରଶଂସା କରିଛନ୍ତି, କାହିଁକି ତାଙ୍କ ଶରୀରରେ ପାଖାପାଖି 16 ଟାଟୁ ରହିଛି, ଏବଂ ଏହି ଟାଟୁକୁ ନେଇ ସେ ମଧ୍ୟ ବିରାଟ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଯେହେତୁ କଟକରେ ବାରବାଟରେ ଯେଉଁ ହେବାକୁ ଯାଉଛି ଯେଉଁ ମ୍ୟାଚ୍, ଏବଂ ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ନିଶ୍ଚିତ ଭାବେ ଭାରତ ବିଜୟ ଲାଭ କରିବ, ଏବଂ ଯେଉଁ ରହିଛନ୍ତି ପିଣ୍ଟୁ କଥା ରହିଛନ୍ତି, ପିଣ୍ଟୁ ମଧ୍ୟ ଏହି ଅବସରରେ ବିରାଟକୁ ମଧ୍ୟ ସାକ୍ଷାତ କରିବେ ଏବଂ ତାଙ୍କ ସହିତ କିଛି ସମୟ ବିତାଇବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହିତ କୈଳାଶ ବେହେରା, ନ୍ୟୁଜ୍ 18 ଓଡ଼ିଆ।